ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିର ସାଂଘାତିକ ସତ। ବିବାହର 4 ଦିନ ପରେ ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ୍। ବାପ ଘରକୁ ଆସି ସୋନମ ରଚିଥିଲେ ଷଡ଼ଯନ୍ତ୍ର। ଏନେଇ ସୂଚନା ଦେଇଛି ପୋଲିସ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ସୋନମଙ୍କୁ ଉତ୍ତରପ୍ରଦେଶ ଗାଜିପୁରରୁ ବିହାର ଓ ପରେ କୋଲକାତା ଦେଇ ଗୌହାଟୀ ଶିଲଂକୁ ନିଆଯାଇଛି। ଶିଲଂ ପୋଲିସ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରେ ଜଣାପଡ଼ିଛି ଯେ, ଏହି ହତ୍ୟାକାଣ୍ଡରେ ସୋନମଙ୍କ ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୋଲିସ କହିଛି ଯେ, ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମିଶି ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହା ହଠାତ୍ ନିଷ୍ପତ୍ତି ନଥିଲା, ବରଂ ଏକ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। କୁହାଯାଉଛି ଯେ, ଏହି ଷଡ଼ଯନ୍ତ୍ର କରିବା ପାଇଁ ଚାରିଜଣ କଣ୍ଟ୍ରାକ୍ଟ କିଲରଙ୍କୁ ଶିଲଂ ଡକାଯାଇଥିଲା। ପୋଲିସ ଏହି ଚାରିଜଣଙ୍କୁ ମଧ୍ୟ ଗିରଫ କରିଛି ଏବଂ ସେମାନଙ୍କୁ ପଚରା ଉଚରା ବେଳେ ଷଡ଼ଯନ୍ତ୍ରର ଅନେକ ତଥ୍ୟ ହାସଲ କରିଛି ପୋଲିସ। ଶିଲଂ ପୋଲିସ କହିବା ଅନୁସାରେ, ପ୍ରେମିକ ରାଜ କୁଶୱାହା କେବେ ଶିଲଂ ଯାଇନଥିଲେ। ସୋନମଙ୍କୁ ଫୋନ ମାଧ୍ୟମରେ ପ୍ରତିଟି ଅପଡେଟ୍ ଦେଉଥିଲେ ରାଜ। ପ୍ରେମିକ ରାଜ ସୋନମଙ୍କ ସହିତ ଯୋଗାଯୋଗରେ ରହିବା ସହ ଫୋନ କଲ୍ ଓ ଚାଟ୍ ମାଧ୍ୟମରେ ହତ୍ୟାର ପ୍ରତିଟି ଦିଗକୁ ନିୟନ୍ତ୍ରଣ କରୁଥିଲେ। ସୋନମ ରାଜଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି କରିଥିଲେ। କଣ୍ଟ୍ରାକ୍ଟ କିଲର୍ସଙ୍କୁ ଭେଟିଥିଲେ, ସ୍ଥାନ ସ୍ଥିର କରିଥିଲେ, ସମୟ ବାଛିଥିଲେ ଓ ଶେଷରେ ହତ୍ୟାକାଣ୍ଡ ଘଟାଇଥିଲେ। ପୋଲିସ ତଦନ୍ତରେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ରାଜା ରଘୁବଂଶୀଙ୍କୁ କେବେ ହତ୍ୟା କରାଯିବ, କେଉଁଠି, କିଏ ବା ତାପରେ କଣ କରାଯିବ, ତାହା ସ୍ଥିର ହୋଇଥିଲା। ଅନ୍ୟପଟେ କୋର୍ଟରେ ହାଜର ପରେ ଆକାଶ, ବିଶାଲ ଓ ରାଜଙ୍କୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନା ଲାଇଭ୍।